ସାଙ୍ଗମାନେ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିବା ଆମ ଗୋଟେ ଭେରାଇଟି ରକମର ଫଳ ଗୋଟେ, ସେଟା ହେଉଛି ଆମ ପିନ୍ଧିରା ଫଳ। ଦେଖିବା କେମିତି ସେ ଫଳଟା ଦେଖିବାକୁ କେମିତି, ତା ଗଛ କେମିତିକା ଆମେ ତାକୁ ଦେଖିବା। ଏଇଗୁଡ଼ା ହେଉଛି ପିନ୍ଧିରା ଫଳ। ଏଗୁଡ଼ା କାଲି ଆମ ବାପା ବିଛେଇକି କାଲି ଆଣିଥିଲେ କାଲି ଗଛରୁ। ଏଇଭଳିଆ ପିନ୍ଧିରା ଫଳ। ଏପଟେ ଦେଖନ୍ତୁ ବଡ଼ ବଡ଼ ହୋଇଛି। ଏପଟେ ତାର ଛୋଟିଆ ଛୋଟିଆ ମଧ୍ୟ ହେଇଛି, ଯେମିତି ଫଳ ସେମିତି ଆକାର ହେଇଛି। ଟିକେ ପୋକ ଲାଗିଛି ଟିକେ। ଆମେ ତରକାରୀ କରି ଖାଉ, ବହୁତ ଟେଷ୍ଟି ଲାଗେ। ଆଉ ଔଷଧ ରୂପେ ବ୍ୟବହୃତ ହୁଏ। ଯେମିତି କାହାର ଯଦି ଝାଡ଼ା ଫାଡ଼ା ଯଦି ହେଉଥିବ ନିହାତି, ତାହେଲେ ଇଏକୁ ତରକାରୀ ଖାଇଲେ ତା ଝାଡ଼ା ବନ୍ଦ କରିଦେବ। ତାର କ୍ୱାଲିଟି ରହିଛି, ସ୍ପେଶାଲ କ୍ୱାଲିଟି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।